ଅନେକ ପ୍ରଶ୍ନ ବହୁ ରହସ୍ୟ। ଗୁରୁପୃଷ୍ଠେ ସିନା ଚାଲିଗଲେ ହେଲେ ପଛରେ ଛାଡ଼ି ଯାଇଛନ୍ତି ଅନେକ ପ୍ରଶ୍ନ। ମୃତ୍ୟୁ ପାଇଁ ସେଦିନ କେଇ ଘଣ୍ଟାର ଭିଡ଼ିଓ ଏବଂ ଫୋନ୍ରେ ଥିବା ସେଦିନର ଏସ୍ଏମ୍ଏସ୍ ଦେଖି ଦାୟୀ କରିଛନ୍ତି ସ୍ତ୍ରୀ ସ୍ନେହଲତା। ଭଦ୍ରକ ମେଡିକାଲ ଓ କଟକ ଘର ଯାଇ କାନ୍ଦି କାନ୍ଦି ନ୍ୟାୟ ମାଗିଛନ୍ତି ସ୍ତ୍ରୀ। ଗତ କିଛି ମାସ ଧରି ଗୁରୁପୃଷ୍ଠେ ଜୀବନରେ କିଛି ଠିକ୍ ନଥିଲା। ପାରିବାରିକ ଅଶାନ୍ତି, ବ୍ୟକ୍ତିଗତ ଜୀବନରେ ବିବାଦ, ନିଜ ଲୋକ ଛାଡ଼ିଯିବା ପରେ ଭାଙ୍ଗି ପଡ଼ିଥିଲେ ଗୁରୁପୃଷ୍ଠେ। ଏସବୁ ଭିତରେ ଅନ୍ୟ ପାଇଁ ନାଚି ଗାଇ ଓ କମେଡି କରି ଲୋକଙ୍କ ମନୋରଞ୍ଜନ କରୁଥିଲେ ଗୁରୁପୃଷ୍ଠେ। କିନ୍ତୁ ଆଜି ଏଇଭଳି ଭିଡ଼ିଓ ଏବଂ ଫୋନ୍ରେ ଥିବା ଏସ୍ଏମ୍ଏସ୍ ଦେଖି ସ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି ନ୍ୟାୟ ମାଗିଛନ୍ତି। ब्यूरो हेड चंदन का रिपोर्ट, स्वाधीन खबर।